ଆର୍ଥିକ ଠାରୁ ଶାରୀରିକ ଅନେକ ସମସ୍ୟା ଦୂର କରେ ନଡ଼ିଆ। ଭାରତୀୟ ସଂସ୍କୃତିରେ ନଡ଼ିଆ ଅଥବା ଶ୍ରୀଫଳକୁ ଖୁବ୍ ପବିତ୍ର ଓ ଶୁଭ ଫଳ କୁହାଯାଏ। ଏହି କାରଣରୁ ପ୍ରତ୍ୟେକ ଶୁଭ କାର୍ଯ୍ୟ, ବିବାହ, ଯଜ୍ଞ ଓ ଅନ୍ୟାନ୍ୟ ଶୁଭ କାର୍ଯ୍ୟରେ ନଡ଼ିଆକୁ ନିଶ୍ଚୟ ସାମିଲ କରାଯାଏ। ମାନ୍ୟତା ଅନୁଯାୟୀ ନଡ଼ିଆରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ଯେକୌଣସି ଶୁଭ କାର୍ଯ୍ୟରେ ନଡ଼ିଆକୁ ଘରକୁ ଅଣାଯାଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଜାଣନ୍ତୁ ନଡ଼ିଆ ସହ ଜଡ଼ିତ କିଛି ଉପାୟ, ଯାହା ଜୀବନରେ ଅନେକ ସମସ୍ୟା ଦୂର କରିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଜୀବନରେ ଆର୍ଥିକ ଓ କଳହ ସମସ୍ୟା ଲାଗି ରହୁଥିଲେ ଏକ ନଡ଼ିଆ ଆଣନ୍ତୁ। ଏହାକୁ 21 ଥର ନିଜ ମୁଣ୍ଡ ଉପରେ ବୁଲାନ୍ତୁ। ଏହାକୁ କୌଣସି ଧାର୍ମିକ ସ୍ଥାନ କିମ୍ବା ମନ୍ଦିରରେ ହେଉଥିବା ଯଜ୍ଞରେ ଦାନ କରନ୍ତୁ। ଏକ ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଏହା କରିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। କର୍ମକ୍ଷେତ୍ର ଓ ବ୍ୟବସାୟରେ କ୍ଷତି ଓ ସମସ୍ୟା ଲାଗି ରହୁଥିଲେ ଘର ନିକଟରେ ସ୍ଥାନ ଥିଲେ ନଡ଼ିଆ ଗଛ ଲଗାନ୍ତୁ। ମାନ୍ୟତା ଅନୁଯାୟୀ ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଘରେ ବାସ କରିଥାନ୍ତି। ଫଳରେ ପରିବାରର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ବାରମ୍ବାର ରୋଗଗ୍ରସ୍ତ ହେଉଥିଲେ କିମ୍ବା ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହୁଥିଲେ ଘରେ ଯଜ୍ଞ କରାନ୍ତୁ। ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀଙ୍କ ପୂଜା ସହ ପ୍ରାର୍ଥନା କରନ୍ତୁ। ଏହାପରେ ନଡ଼ିଆ କ୍ଷୀର ପ୍ରସ୍ତୁତ କରି ଭୋଗ ଅର୍ପଣ କରନ୍ତୁ। ଏହାକୁ ସଭିଙ୍କୁ ବାଣ୍ଟି ଦିଅନ୍ତୁ। ଏପରି କରିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।